ହାଏ ଫ୍ରେଣ୍ଡସ୍, ମୁଁ ରିତମ। ଆସନ୍ତୁ, ଆଜି ଆମେ ଶିଖିବା ହ୍ୱାଟ୍ସଆପ୍ରେ କେମିତି ଫଣ୍ଟ ଚେଞ୍ଜ କରିବେ ବିନା ଆପ୍ଲିକେସନରେ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ମୋ ହ୍ୱାଟ୍ସଆପ୍କୁ ଯାଉଛି। ଆପଣ ଯାହାକୁ ଚାହିଁଲେ ମେସେଜ୍ କରିପାରିବେ। ଆମେ ଯେତେବେଳେ ନର୍ମାଲ ଲେଟର ଯେତେବେଳେ ଲେଖୁଛୁ, ସେତେବେଳେ ଏମିତି ନର୍ମାଲ ଲେଟର ସେଣ୍ଡ ହେଉଛି। ଆମେ ଆକୁ ଚାହିଁଲେ ଷ୍ଟାଇଲିଶ ଲେଟରରେ ମଧ୍ୟ ଲେଖିପାରିବା। ଫାଷ୍ଟ ଆମେ ଦେଖିବା ବୋଲ୍ଡରେ କେମିତି ଲେଖିବା। ବୋଲ୍ଡରେ ଲେଖିବା ପାଇଁ ଫାଷ୍ଟ ଷ୍ଟାର ଦବାନ୍ତୁ, ତାପରେ ଯାହା ବି ଲେଖିବାର ଅଛି ଲେଖନ୍ତୁ। ମୁଁ ଏଠି ହାଲୋ ଲେଖୁଛି, ଆପଣ ଯାହା ଚାହିଁଲେ ଲେଖିପାରିବେ। ପୁଣି ଲାଷ୍ଟକୁ ଷ୍ଟାର ଦବାନ୍ତୁ, ସେଣ୍ଡ କରନ୍ତୁ। ଦେଖନ୍ତୁ, ଏଠି ବୋଲ୍ଡ ଲେଟରରେ ସେଣ୍ଡ ହେଇଛି। ଏବେ ଆମେ ଇଟାଲିକରେ କରିକି ଦେଖିବା। ଏଥିପାଇଁ ଫାଷ୍ଟ ଆମକୁ ହାଇଫେନ୍ ଦବେଇବାକୁ ପଡ଼ିବ। ତାପରେ ଏଠି ଯାହା ବି ଲେଖିବାର ଅଛି ଲେଖନ୍ତୁ। ତାପରେ ଲାଷ୍ଟକୁ ପୁଣି ହାଇଫେନ୍ ଦବାନ୍ତୁ, ସେଣ୍ଡ କରନ୍ତୁ। ଦେଖନ୍ତୁ, ଏଠି ଇଟାଲିକ୍ ହେଇଯାଇଛି। ଏବେ ଆମେ ବୋଲ୍ଡ ଇଟାଲିକରେ କରିକି ଦେଖିବା। ଏଥିପାଇଁ ଫାଷ୍ଟ ଆମକୁ ଷ୍ଟାର ଚିପିବାକୁ ପଡ଼ିବ। ତାପରେ ଏଠି ହାଇଫେନ୍ ଦବାନ୍ତୁ। ତାପରେ ଯାହା ବି ଲେଖିବାର ଅଛି ଲେଖନ୍ତୁ। ମୁଁ ଏଠି ହାଲୋ ଲେଖୁଛି, ଆପଣ ଯାହା ଚାହିଁଲେ ଲେଖିପାରିବେ। ତାପରେ ଏଠି ହାଇଫେନ୍ ଦବାନ୍ତୁ, ତାପରେ ପୁଣି ଷ୍ଟାର ଦବାନ୍ତୁ, ସେଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ଏଠି ବୋଲ୍ଡ ଇଟାଲିକରେ ସେଣ୍ଡ ହେଇଯାଇଛି। ଏବେ ଆମେ ଲେଟର ଉପରେ ଗାର ପକେଇକି ଲେଖିବା। ଏଥିପାଇଁ ଆମକୁ ଏଠି ସିମିଲାର ଚିହ୍ନରେ ଦବେଇବାକୁ ପଡ଼ିବ। ତାପରେ ଯାହା ବି ଲେଖିବାର ଅଛି ଲେଖନ୍ତୁ। ଲାଷ୍ଟକୁ ପୁଣି ସିମିଲାର ଚିହ୍ନ ଦିଅନ୍ତୁ, ସେଣ୍ଡ କରନ୍ତୁ। ଦେଖନ୍ତୁ, ଏଠି ଲେଟର ଉପରେ ଗାର ପଡ଼ିଛି। ଏବେ ଆମେ ଆଉ ଗୋଟେ ଦେଖିବା। ଆମକୁ ତିନିଥର ବ୍ୟାକୱାର୍ଡ଼ ଦବେଇବାକୁ ପଡ଼ିବ। ତାପରେ ଯାହା ବି ଲେଖିବାର ଅଛି ଲେଖନ୍ତୁ। ପୁଣି ଲାଷ୍ଟକୁ ବ୍ୟାକୱାର୍ଡ଼ ତିନିଥର ଦବାନ୍ତୁ, ତାପରେ ସେଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ।